ଆଜି ହଉଛି ଏପ୍ରିଲ 1 ତାରିଖ। ମୁଁ ଭାବିଲି କି ସକାଳୁ ଉଠିଲେ ପ୍ରଥମେ ଏପ୍ରିଲ ଫୁଲ ସ୍ୱାମୀଙ୍କୁ ବନେଇବି, କିନ୍ତୁ ଏପ୍ରିଲ ଫୁଲ ସେ ମତେ ବନେଇଦେଲେ। ଏଇ ଗରମରେ ସ୍ୱାମୀଙ୍କୁ ଗରମ ଗରମ ଖାଇବା ଦେଲି। ମୁଁ ବି ଯେହେତୁ ଗରମ ହେଇଯାଇଥିଲି, ନିଜକୁ ଥଣ୍ଡା କରିବା ପାଇଁ ସ୍ପ୍ରାଇଟ୍ ଟିକେ ପିଇଦେଲି। ଓହୋ, କି ଶାନ୍ତି! ମୋର ଆରାମସେ ବସି କୁରକୁରି ଖାଉଥିଲା। ମୁଁ ବି ଗଲି ତା ପାଖରେ ବସି ଗୋଟେ କୁରକୁରି ଖାଇବି ବୋଲି। ସେତେବେଳେ ବୋଧେ ମତେ କିଏ ମନ ପକେଇଦେଲା, କୁରକୁରି ଯେ ମୋ ତଣ୍ଟିରେ ଲାଗିଗଲା। ଦେଖୁଛନ୍ତି ତ, ଥଣ୍ଡା ଅଞ୍ଚଳରେ ବି କେଉଁ ପ୍ରକାର ଗରମ ହଉଛି। ରୋଷେଇ ଘରକୁ ଯିବା କଥା ଭାବିଲେ ଦେହ, ମନ, ହାତ, ଗୋଡ ସବୁ ଖାଲି ନାଇଁ ନାଇଁ କରୁଛି। ସ୍ୱାମୀ ଯେହେତୁ ରହୁନଥିଲେ, କଣ ଟିକେ କରି ସିନା ଖାଇ ଦଉଥିଲି। ସିଏ ଯେହେତୁ ଆଜି ଘରେ ଅଛନ୍ତି, ଦି ତିନି ପ୍ରକାର ନ ରୋଷେଇ କଲେ ଖାଇବାକୁ କଣ ଭଲ ଲାଗୁଛି? ଖାଇସାରିଲା ପରେ ତ ଶୋଇ ପଡିଥିଲି। ଉଠିକି ମୁହଁକୁ ଧୋଉଥିଲି। ଆଜି ଯେହେତୁ ଉତ୍କଳ ଦିବସ ଛୁଟି ଥିଲା, ସ୍ୱାମୀ କହିଲେ, "ହେଇଟି ସଜବାଜ ହେଇକି ବାହାର, ବୁଲେଇ ନେବି ତୁମକୁ ବଜାର।" ବାହାରକୁ ବୁଲିଯିବା କଥା ଶୁଣିଲେ ତ ମୁଁ ବହୁତ ଖୁସି। ତା ସହିତ ବାହାରେ ଖାଇବା କଥା ଆସିଲେ ମୁଁ ତ ଆହୁରି ଖୁସି। ବାପା ଝିଅ କଣ ମନ ଧ୍ୟାନ ଦେଇ ଲସି ତିଆରି ଦେଖୁଛନ୍ତି। ଆଲୋ, ଦୋକାନ ଖୋଲିବେ ନା କଣ? ତାପରେ ମୋର ଲସି ପଳେଇ ଆସିଲା। ମୁଁ ଯେ ତାକୁ ପିଇଦେଲି। ଘରକୁ ଆସିକି ରୁଟି ସହିତ ତରକାରୀ ଟିକେ ରୋଷେଇ କଲି। ଖାଇ ପିଇକି ଶାନ୍ତିରେ ଶୋଇ ପଡିଲି। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ।